ଆସନ୍ତୁ ବନ୍ଧୁଗଣ ଏବେ ଯିବା ଲଞ୍ଚ କରିବା ପାଇଁ। ମନ ହେଲା ଟିକେ ଆଜି ମାର୍କେଟରେ ଖାଇବା ପାଇଁ ଗୋଟେ ଭଲ ହୋଟେଲ ଖୋଜି ଖୋଜି ଆମେ ବାହାରି ଗଲୁ। ବାଟରେ ଗଲାବେଳେ ଏକ ସୁନ୍ଦର ଜାଗାଟି ଆମେ ଦେଖିଲୁ, ଆପଣ ଦେଖିପାରୁଥିବେ ପୁରା ଗଛ ଦି ସାଇଡ଼ରେ ଅଛି। ପହଞ୍ଚିଗଲୁ ଆମେ ସେଇ ସୁନ୍ଦର ହୋଟେଲରେ। ହୋଟେଲ ବାହାର ବର୍ତ୍ତମାନ ହୋଟେଲ ଭିତରକୁ ପଶିଲି, ଦେଖିଲି ଭଲ ଜାଗା ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ତାପରେ ମୁଁ ଅର୍ଡ଼ରଟି ଦେଇଦେଲି। ଅର୍ଡ଼ର ଦେଲା ପରେ ଚୁଟି ଟିକେ ସାଇଜ୍ କରିଦେଲି। ତାପରେ ଆସିଗଲା ମୋର ବାହୁବଳି ଥାଳି। ଆପଣମାନେ ଦେଖିପାରୁଥିବେ ଆଜିର ଲଞ୍ଚରେ ଥିଲା ବୁନ୍ଦିଆ, ଡାଲି, ପନିର, ଆଉ ତା ସହିତ ଥିଲା ବୁନ୍ଦି ରାଇତା, କୋବି ଛଙ୍କା, ତା ସହିତ 4 ପିସ୍ ରୁଟି ଏବଂ ଭାତ, ପାମ୍ପଡ଼, ପିଆଜ। ତ ପ୍ରତିକି ବସିଗଲା ପରେ ତାପରେ ମୁଁ ଟିକେ ଷ୍ଟାର୍ଟ କଲି, ଦେଖିଲି କେମିତି କ'ଣ ଲାଗୁଛି। ଯାହା ଲାଗିଲା ଏକ ନମ୍ବର ମସ୍ତ ହେଇଥିଲା, ବହୁତ ସୁନ୍ଦର ଲାଗିଲା। ଆଉ ଡିସାଇଡ଼୍ କଲି ଆସିବା ପାଇଁ, ସପ୍ତାହକୁ 2-3 ଥର ଆସିବା ପାଇଁ। ଧନ୍ୟବାଦ।